ପ୍ରଥମେ ଓଟ ଆଉ ଏବେ ଘୋଡ଼ା। ଦର୍ଶକ ବନ୍ଧୁ ଆପଣମାନଙ୍କର ମନେ ଥିବ ଯେ ଖଲ୍ଲିକୋଟ ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ବୃଦ୍ଧ ଓଟକୁ ଜଣେ ମାଲିକ ଯେଉଁଭଳିଆ ଅମାନବିକତା ପରିଚୟ ଦେଇ ଛାଡ଼ି ଦେଇ ପଡ଼ିଥିଲା, ଯେତେବେଳେ ସ୍ୱାର୍ଥ ହାସଲ ହୋଇଗଲା ସେଇଭଳି ଭାବେ ଓଟକୁ ଛାଡ଼ି ଦେଇ ପଡ଼ିଥିଲା। ଆଜି ସେଇଭଳି ଭାବରେ ଛତ୍ରପୁର ଅଞ୍ଚଳରେ ଏକ ଘୋଡ଼ା ଯେଉଁଭଳି ବୃଦ୍ଧା ପଡ଼ିଲା ପରେ ମାଲିକ ତା'ର ସ୍ୱାର୍ଥ ସରିଲା ପରେ ଯେଉଁଭଳି ବୃଦ୍ଧାଟିକୁ ଛାଡ଼ି ଦେଇ ପଳାଇଛି ଘୋଡ଼ାଟିକୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେଉଁଭଳିଆ ବୃଦ୍ଧା ହୋଇଗଲାଣି ଓଟଟି, ତା'ର ହାଡ଼ କଙ୍କାଳ ମଧ୍ୟ ଦେଖାଯାଉଛି। ଯେଉଁଭଳି ଭାବରେ ଆକୁ ଛତ୍ରପୁର ଜାତୀୟ ରାଜପଥ ପାର୍ଶ୍ୱରେ ଜଣେ ଛାଡ଼ି ଦେଇ ପଳାଇଛନ୍ତି ଗୋଟେ ମାଲିକ, ତା'ର ଯେଉଁ ଛତ୍ରପୁର ସମାଜସେବୀମାନେ ଅଛନ୍ତି ତା'ର ଦେଖାଶୁଣା କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବେ ଏକ୍ସକ୍ଲୁସିଭ ଭିଜୁଆଲ୍ ଯେ କେଉଁଭଳି ଭାବରେ ଜଣେ ଗୋଟେ ବୃଦ୍ଧ ଘୋଡ଼ାକୁ ଯେଉଁଭଳି ଭାବେ ଅମାନବିକତାର ପରିଚୟ ଦେଇ ଯେଉଁଭଳି ମାଲିକ ଜଣେ ଛାଡ଼ି ଦେଇ ପଳିଛି। ଦୀର୍ଘ ଦିନ ତଳେ ଆପଣ ମନେ ଥିବ ଯେ କିଛି ଦିନ ତଳେ ଯେଉଁଭଳି ଭାବେ ଖଲ୍ଲିକୋଟ ଅଞ୍ଚଳ ମଧ୍ୟ ଏଭଳି ଭାବେ ଗୋଟେ ଓଟକୁ ଛାଡ଼ି ଦେଇ ପଡ଼ିଥିଲେ ନିଜର ସ୍ୱାର୍ଥ, ଯେଉଁ ଘୋଡ଼ାକୁ ଧରି ମାଲିକ ବର୍ଷତ ମାମ ହେଉ କି ଯେଉଁଭଳି ଭାବେ ପରିଶ୍ରମ କରି ଯେଉଁଭଳି ଭାବେ ବର୍ଷତ ମାମ ଯେଉଁଭଳି ଭାବେ ରୋଜଗାର କରୁଥିଲା ସେଇ ଘୋଡ଼ାକୁ ସ୍ୱାର୍ଥ ସରିଗଲା ପରେ ଯେଉଁଭଳି ଭାବେ ମଣିଷ ଛାଡ଼ି ଦେଇ ପଳାଇଛି ସ୍ୱାର୍ଥପର ମଣିଷ, ତା'ର ଦୃଶ୍ୟ ଦେଖିପାରି ଆମ ସହିତ ଅଛନ୍ତି ଯେଉଁଭଳି ସମାଜସେବୀମାନେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ କେମିତି ଦେଖିଲେ ଘୋଡ଼ାକୁ କ'ଣ ସବୁ ଅଛି? ଦେଖନ୍ତୁ ଆପଣମାନେ ଦେଖୁଥିବେ ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ରୁଗୁଣା ଅବସ୍ଥାରେ ଆଜି ଘୋଡ଼ାଟିକୁ ଛତ୍ରପୁର ଜାତୀୟ ରାଜପଥରେ ଆମେ ଦେଖୁଛେ, ଏଇଟା ତା'ର ଯୁବାବସ୍ଥାରେ ତା'ର ମାଲିକ ତା'ଠୁ ତା'ର ବୟସ ଥିବା ସମୟରେ ତା'ଠୁ ରୋଜଗାର କରିକି ଲକ୍ଷ ଲକ୍ଷ ଟଙ୍କା ଲାଭ ପାଉଥିଲା ବେଳେ ବର୍ତ୍ତମାନ ପରିଣତି ବୟସରେ ରାସ୍ତା କଡ଼ରେ ଛାଣିବା, ଏହା ଏକ ହୃଦୟ ବିଦାରକ ଏବଂ ଅମାନବିକତା। ଯାହା ଏହା ନିହାତି ଭାବରେ ଏହା ପଶୁପ୍ରେମୀଙ୍କ ପ୍ରତି ଏହା ଅପମାନଜନକ, ତେଣୁକରି ଆମେ ଗୋଟେ ଜିଲ୍ଲା ପ୍ରଶାସନ ଉପରେ ଦାବି ରଖୁଛୁ ଯେ ତୁରନ୍ତ ଏଇ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଗାମୀ ଦିନରେ ଏଇଭଳି ଘଟଣା ପୁନର୍ବାର କେବେ ନ ହେବ। ଆପଣ ଏଇ ନେଇ କାହାକୁ ଜଣେଇଥିଲେ ଯେତେବେଳେ ଘୋଡ଼ାଟିକୁ ଦେଖିଲେ ରାସ୍ତା ପାର୍ଶ୍ୱରେ ଥିଲା, ଏନେଇ କାହାକୁ ଜଣେଇଲେ ଆପଣ? ଏନେଇ ବର୍ତ୍ତମାନ 8:30 ହେଲାଣି, ଆମେ 7:00ରୁ ଯେତେବେଳେ ଏଇଟା ଦେଖିଲୁ ଆମେ ପ୍ରଥମେ ବ୍ରହ୍ମପୁର ବନ ବିଭାଗ, ଆମର ଛତ୍ରପୁର ବନ ବିଭାଗ ଏବଂ ପଶୁ ବିଭାଗ ଏବଂ ଛତ୍ରପୁର NSCକୁ ମଧ୍ୟ ଦେଖେଇଲୁଣି। 1.5 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ କାହାର ବି ଦେଖା ମିଳୁନି ଏଠି। ନିହାତି ଅନ୍ୟମାନଙ୍କ ପ୍ରତିକ୍ରିୟା କ'ଣ କହିବେ ଆଜ୍ଞା, ଆପଣ କେମିତି ଦେଖିଲେ ଘୋଡ଼ାଟି ବର୍ତ୍ତମାନ ସମୟରେ କେମିତି ଘୋଡ଼ାର ଅବସ୍ଥା? ଛତ୍ରପୁର ଉଜ୍ଜଳେଶ୍ୱରୀ ମନ୍ଦିର ନିକଟରେ ଗୋଟେ ଘୋଡ଼ାକୁ ଗୋଟେ ସ୍ୱାର୍ଥପର ମାଲିକ ରାସ୍ତାରେ ଛାଡ଼ି ଚାଲି ଯାଇଛନ୍ତି। NSC କର୍ତ୍ତୃପକ୍ଷ ବନ ବିଭାଗ କର୍ମଚାରୀଙ୍କୁ ବି କହିଛୁ, କିଏ ବି 1.5 ଘଣ୍ଟା ହେଲା କିଏ ପହଞ୍ଚିନାହାନ୍ତି, ପହଞ୍ଚିଲେ ବହୁତ ଭଲ ହେବ, ସ୍ୱାର୍ଥପର ମାଲିକ ଏ ବୃଦ୍ଧ ଛାଡ଼ିକି ଚାଲିଯାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ଶୁଣିଥିଲେ ଯେଉଁଭଳି ଭାବେ ଯୁବକଣି କହେ ସ୍ୱାର୍ଥପର ମାଲିକ ନିଜ ସ୍ୱାର୍ଥ ହାସଲ ହେଲା ପରେ ଯେଉଁଭଳି ଭାବେ ଛାଡ଼ି ଦେଇ ପଳାଇଛି ଘୋଡ଼ାଟିକି, ତା'ର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ ଅଗଷ୍ଟ ମାଧ୍ୟମରେ ଯେ କେଉଁଭଳି ଭାବରେ ଦୀର୍ଘ ଦିନ ତଳେ ଦେଖିଥିବେ ଯେଉଁଭଳି ଭାବେ ଖଲ୍ଲିକୋଟ ଅଞ୍ଚଳରେ ମଧ୍ୟ ଏଇଭଳି ଭାବେ ବୃଦ୍ଧ ଅଟକୁ ଛାଡ଼ି ଦେଇ ମାନେ ଅମାନବିକତାର ପରିଚୟ ଦେଇଥିଲା ଯେଉଁଭଳି ଭାବେ ମଣିଷଟିଏ, ଆଜି ମଧ୍ୟ ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥ ହାସଲ ପରେ ଯେଉଁଭଳି ଭାବେ ବୃଦ୍ଧ ଘୋଡ଼ାଟିକୁ ଛାଡ଼ି ଦେଇ ପଳାଇଛି, ଇଏ ଗୋଟେ ମଣିଷ ସମାଜ ପାଇଁ ଇଏ ଗୋଟେ ପ୍ରକାର ସ୍ୱାର୍ଥପରର ଯେଉଁଭଳି ହଜିଗଲା ପରି ଗୋଟେ ପରିଚୟ ଦେଉଛି। ଛତ୍ରପୁର ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।